ବହୁତ ଶୀଘ୍ର ବହୁତ ଶୀଘ୍ର ହେଇଯିବ ବହୁତ ଶୀଘ୍ର ବହୁତ ଶୀଘ୍ର ବହୁତ ଶୀଘ୍ର ହେଇଯିବ ବହୁତ ଶୀଘ୍ର ହେଇଯିବ ଆମର ଚାଲିଛି ଏରିଆ ଠିକ୍ଠାକ୍ ଚାଲିଛି ଠିକ୍ଠାକ୍ ଆରମ୍ଭ ହେଲାଣି ଭଲ ଚାଲିଛି ବଢିଆ ଚାଲିଛି ସବୁ ସବୁ ସିଟ୍ ଜିତିକି ଆସିବ ମୁଖ୍ୟମନ୍ତ୍ରୀ କେବେ ଓହ୍ଲାଇବେ ଆପଣଙ୍କ ମୁଁ ଖବର ନାହିଁ ସେଟା ଭାଇ ଆପଣ ପ୍ରଭାରୀ ବି ଥିଲେ ଆପଣ ଥିଲେ କ'ଣ ଆଲୋଚନା ହେଲା ନା କିଛି କିଛି ଅବଜର୍ଭର ଥିଲେ ନା ମୁଁ ଅଲଗା ଆଲୋଚନା ଆଉ କ'ଣ କେମିତି ଚାଲିଛି ଆପଣଙ୍କ ସଂସଦୀୟ କ୍ଷେତ୍ରରେ ବଢ଼ିଆ ପୁରା ପରଫେକ୍ଟ ସବୁ ଜିତିକି ଆସିବୁ ଆମେ ସବୁ ସିଟ୍ ଜିତିକି ଆସିବୁ ନମସ୍କାର